ପଟେ ଦୁଇଟା ପୋଲିସ କହୁଛନ୍ତି ମୋ ବୋଉ ଗଲା ସବୁ କହୁନ୍ତି ସିଏ ତ ମରିସାରିଛି ଆଉ ଆମେ ଯେଉଁ ପଚାରିଲୁ କହୁନ୍ତି ଆଉ ଅନ୍ୟ ଝିଅ ସାର୍ ସେ ଭଲ ଖେଳୁଥିଲା ସେ ପ୍ରଥମ ଦିନ ଚାରିଟା ୱିକେଟ୍ ନେଇଥିଲା ଆଉ ସେ ଅଲରାଉଣ୍ଡର ସେ ଭଲ ହିଁ ଖେଳେ ପ୍ରଥମରୁ ସିଏ ଆମର ବାହୁବଳ ନାହିଁ କି ପଇସା ବଳ ନାହିଁ ଆମେ ମିଡିଲ କ୍ଲାସ୍ ଫ୍ୟାମିଲି ସେ ଭଲ ଖେଳିଲେ ଆର ବର୍ଷ ତାକୁ କାଟି ଦେଇଥିଲେ ସେ ରାଗିକିରି ଥିଲା ଏ ବର୍ଷ ବି ତାକୁ କାଟିଦେଲେ ସେଇଥିପାଇଁ ସେ କହିଲା ମୁଁ ମ୍ୟାମ୍ ମୁଁ କିଛି ନା କିଛି ତାଙ୍କର କରିକି ରହିବି ମୁଁ ନିଜେ କରିବି ନହେଲେ ତାଙ୍କୁ କିଛି ତାଙ୍କ ମ୍ୟାମ୍ କହିଲେ ନାହିଁ ତୁ କିଛି କରନି ସୋନି ତମେ ମୋ ପାଖକୁ ଆସିକି ଫେରିଆସ ଆମେ ଯିବା ବୁଲି ହେଉଛି କୁଆଡ଼େ ସେଇଟା କେନ୍ଦ୍ରାପଡ଼ା ସେ କହିଲା ନାହିଁ ମ୍ୟାମ୍ ମୁଁ ବାପାଙ୍କ ପାଖକୁ ଯାଉଛି ହେଲେ ସମସ୍ତଙ୍କୁ କହିକି ଯାଇଛି ବାପାଙ୍କ ପାଖକୁ ହେଲେ କୁଆଡ଼େ ଯାଇଛି କେଜାଣି ପତା ନାହିଁ କୁଆଡ଼େ ହେଉଛି ଆଠଗଡ଼ ଜଙ୍ଗଲରୁ କ'ଣ ଦୋରନ୍ଦା ଜଙ୍ଗଲରୁ ତା ଗାଡ଼ି ମିଳିଛି ସିଏ ଆମକୁ ଗାଡ଼ି ପାଖକୁ ନେଉନାହାନ୍ତି ତାର କିଛି ଇନଫର୍ମେସନ୍ ବି ଦେଉନାହାନ୍ତି ଆମେ କାଲି ଥାନାକୁ ଗଲା ଆସକୁ ଆମେ ବସିଲୁ ଆମେ କହିଲୁ ହେଉଛି ଆମେ ଏଫଆଇଆର୍ ସେ କହୁଛନ୍ତି କାଲିଠୁ ତ ଏଫଆଇଆର୍ ଦିଆହେଇଛି ଆପଣ ପୁଣି କାହିଁ ରାଗୁଛନ୍ତି ପୋଲିସ ଆମକୁ ଓଲଟି ଗାଳି ଦେଲେ ଆଉ ତାପରେ ଆମେ ବସିଲା ଆସକୁ ଗୋଟେ ଦୁଇଟା ପୋଲିସ କହୁଛନ୍ତି ମୋ ବୋଉ ଗଲା ଆସକୁ କହୁନ୍ତି ସିଏ ତ ମରିସାରିଛି ଆଉ ଆମେ ଯେଉଁ ପଚାରିଲୁ କହୁନ୍ତି ଆଉ ଅନ୍ୟ ଝିଅ ଦେଖନ୍ତୁ ଯେଉଁ ଆପଣ ରିଆକ୍ସନ୍ ଶୁଣୁଥିଲେ କି ସେ ପୋଲିସ ପାଖକୁ ଗଲେ ପୋଲିସ କହୁଛି ସେ ମରିଯାଇଛି ତାଙ୍କ କଥା ମଧ୍ୟ ପୋଲିସ ଶୁଣୁନାହିଁ ସେ ଯେଉଁ ରହିଛି କଟକ ଏକ ଘରୋଇ ହୋଟେଲ ସେ ଯେଉଁ ତାଙ୍କ ଟିମ୍ ସହ ଥିଲେ ତାଙ୍କ ଟିମ୍ରୁ ହିଁ ସେ ଗାଏବ ହୋଇଛନ୍ତି ବାରମ୍ବାର ତାଙ୍କ ମାଆଙ୍କ ସହ ଶେଷ ଥର କଥା ହୋଇଥିଲେ ମୋତେ ସିଲେକ୍ସନ୍ ହେଇନି ବୋଲି ମଧ୍ୟ ସେ ନିହାତି ତାଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ସେ କହୁଥିଲେ କି ମୋ ଜାଗାରେ ଆଉ ଜଣଙ୍କୁ ସିଲେକ୍ସନ୍ କରାଯାଇଛି ତାଙ୍କର ଯେଉଁ ରହିଛି ଏଥିରେ ମଧ୍ୟ କିଛି ଆର ବର୍ଷ ସେ ଭଲ ଖେଳିଥିଲେ ଭଲ ଅଲରାଉଣ୍ଡର ଥିଲେ କିନ୍ତୁ ତାଙ୍କ ସହ କିନ୍ତୁ ତାଙ୍କର 2 ବର୍ଷ ହେଲା ସିଲେକ୍ସନ୍ ହେଉନାହିଁ।